ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ପ୍ରାଇମର ସ୍ୱାଗତ। ଆଜିର ଏହି ଭିଡ଼ିଓରେ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଫେବୃଆରୀ 28 ପର୍ଯ୍ୟନ୍ତ କିପରି ରହିବ ମାସଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଏହି ମାସରେ କୁମ୍ଭ ରାଶିର ଲୋକମାନେ ଶକ୍ତିର ମିଶ୍ରଣ ଆଶା କରିପାରିବେ। ଏହି ମାସରେ ଆପଣ ସମ୍ପର୍କ, ବ୍ୟକ୍ତିଗତ ବିକାଶ ଏବଂ ଆପଣଙ୍କ ଲକ୍ଷ୍ୟ ଦିଗରେ ସାହସିକ ପଦକ୍ଷେପ ନେବା ଉପରେ ଧ୍ୟାନ ଦେବେ। ପ୍ରଥମେ ଜାଣିବା ପ୍ରେମ ଓ ସମ୍ପର୍କ ବିଷୟରେ। ଫେବୃଆରୀ ହେଉଛି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ସେମାନଙ୍କ ସମ୍ପର୍କ ଉପରେ ଧ୍ୟାନ ଦେବା ପାଇଁ ଏକ ଉତ୍ତମ ସମୟ। ପ୍ରେମର ଗ୍ରହ ଶୁକ୍ର ଆପଣଙ୍କ ସହଭାଗିତାର ସପ୍ତମ ଘରେ ଉଜ୍ଜଳ ଭାବରେ ଝଲସୁଛି। ଆପଣଙ୍କ ପ୍ରେମ ସମ୍ପର୍କରେ ନୂତନ ପ୍ରତିବଦ୍ଧତା ଏବଂ ଆଗ୍ରହର ଭାବନା ଆଶା କରିପାରିବେ। ଅବିବାହିତ ମାନେ ନିଜକୁ କୌଣସି ବିଶେଷ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ କରିପାରନ୍ତି, ଯେତେବେଳେ ଦମ୍ପତିମାନେ ଏକ ଗଭୀର ସଂଯୋଗ ଏବଂ ବୁଝାମଣା ଆଶା କରିପାରିବେ। ତଥାପି ମଙ୍ଗଳ ଶକ୍ତି ଚାହିଦାର ଗ୍ରହ ଆପଣଙ୍କ ସୃଜନଶୀଳତା ଏବଂ ଆତ୍ମପ୍ରକାଶନର ପଞ୍ଚମ ଘରେ ଆପଣ ସ୍ୱାଧୀନତା ଏବଂ ସ୍ୱାଧୀନତା ପାଇଁ ଏକ ଦୃଢ଼ ଇଚ୍ଛା ଅନୁଭବ କରିପାରନ୍ତି। ଏହା ଆପଣଙ୍କ ସାଥୀଙ୍କ ସହିତ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ, ବିଶେଷ କରି ଯଦି ସେମାନେ ଆବଦ୍ଧ କିମ୍ବା ମାଲିକାନା ଅନୁଭବ କରୁଛନ୍ତି। ଭୁଲ ବୁଝାମଣା ଏଡ଼ାଇବା ପାଇଁ ଆପଣ ସାଥୀଙ୍କ ସହିତ ଖୋଲାଖୋଲି ଏବଂ ସଚ୍ଚୋଟ ଭାବରେ ଯୋଗାଯୋଗ କରିବାକୁ ହେବ। ଦ୍ୱିତୀୟରେ ଜାଣିବା କୁମ୍ଭ ରାଶିର ଲୋକମାନଙ୍କ ପାଇଁ କ୍ୟାରିୟର ଏବଂ ଆର୍ଥିକ କ୍ଷେତ୍ରରେ ଏହି ମାସଟି କିପରି ରହିବ। ଫେବୃଆରୀ ମାସ କୁମ୍ଭ ରାଶି ପାଇଁ ସେମାନଙ୍କର କ୍ୟାରିୟର ଏବଂ ଆର୍ଥିକ ଉପରେ ଧ୍ୟାନ ଦେବା ପାଇଁ ଏକ ଉତ୍ତମ ସମୟ। ବିସ୍ତାର ଏବଂ ବୃଦ୍ଧିର ଗ୍ରହ ବୃହସ୍ପତି ଆପଣଙ୍କ କ୍ୟାରିୟର ଏବଂ ସାର୍ବଜନୀନ ପ୍ରତିଛବିର ଦଶମ ଘରେ ଥିବାରୁ ଆପଣ ଉନ୍ନତି ଏବଂ ସ୍ୱୀକୃତି ପାଇଁ ସୁଯୋଗ ଆଶା କରିପାରିବେ। ଆପଣଙ୍କ କଠିନ ପରିଶ୍ରମ ଏବଂ ସମର୍ପଣ ଫଳ ଦେବ ଏବଂ ଆପଣ ପଦୋନ୍ନତି, ପଦୋନ୍ନତି କିମ୍ବା ନୂତନ ଚାକିରି ପ୍ରସ୍ତାବ ପାଇପାରନ୍ତି। ତଥାପି ଶୃଙ୍ଖଳା ଦାୟିତ୍ୱର ଗ୍ରହ ଶନି ଆପଣଙ୍କ ଆର୍ଥିକ ଦ୍ୱିତୀୟ ଘରେ ଥିବାରୁ ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ ଅଭ୍ୟାସ ପ୍ରତି ସଚେତନ ରହିବାକୁ ପଡ଼ିବ। ଆର୍ଥିକ ଚାପ ଏଡ଼ାଇବା ପାଇଁ ଏକ ବଜେଟ୍ ତିଆରି କରିବାକୁ ହେବ ଏବଂ ଏହାକୁ ପାଳନ କରିବାକୁ ମଧ୍ୟ ପଡ଼ିବ। ଆପଣଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଅବସର କିମ୍ବା ଶିକ୍ଷା ଭଳି ଦୀର୍ଘକାଳୀନ ଲକ୍ଷ୍ୟରେ ବିନିଯୋଗ କରିବାକୁ ପଡ଼ିବ। ତୃତୀୟରେ ଜାଣିବା ବ୍ୟକ୍ତିଗତ ବିକାଶ ଏବଂ ଆଧ୍ୟାତ୍ମିକତା। ଫେବୃଆରୀ ମାସ କୁମ୍ଭ ରାଶି ପାଇଁ ବ୍ୟକ୍ତିଗତ ବିକାଶ ଏବଂ ଆଧ୍ୟାତ୍ମିକତା ଉପରେ ଧ୍ୟାନ ଦେବା ପାଇଁ ଏକ ଉତ୍ତମ ସମୟ। ଆପଣଙ୍କର ଆନ୍ତରିକ ସ୍ୱ ସହିତ ସଂଯୋଗ ସ୍ଥାପନ କରିବା ପାଇଁ ଜର୍ନାଲ, ଧ୍ୟାନ କିମ୍ବା ଯୋଗ ଅଭ୍ୟାସ କରିବାକୁ ସମୟ ନେବାକୁ ପଡ଼ିବ। ଫେବୃଆରୀ ମାସଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏକ ରୋମାଞ୍ଚକର ମାସ ହେବାର ପ୍ରତିଶ୍ରୁତି ଦେଇଥିବା ବେଳେ କିଛି ଚ୍ୟାଲେଞ୍ଜ ବିଷୟରେ ସଚେତନ ରହିବାକୁ ପଡ଼ିବ। ଯୋଗାଯୋଗ ଶୈଳୀ ପ୍ରତି ସଚେତନ ରହିବାକୁ ପଡ଼ିବ, କାରଣ ଯୋଗାଯୋଗର ଗ୍ରହ ବୁଧ ଫେବୃଆରୀ 10ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ ପଛକୁ ଘୁଞ୍ଚିଯିବ। ଭୁଲ ବୁଝାମଣା ଏଡ଼ାଇବା ପାଇଁ ଆପଣଙ୍କ ବାର୍ତ୍ତା, ଇମେଲ, ଚୁକ୍ତିନାମାକୁ ଦୁଇଥର ଯାଞ୍ଚ କରିବାକୁ ପଡ଼ିବ। ପରିବର୍ତ୍ତନ ଏବଂ ବିପ୍ଳବର ଗ୍ରହ ୟୁରେନସ୍ ସହିତ ଆପଣଙ୍କର ପ୍ରଥମ ଘରେ ଆପଣ ଅସ୍ଥିର, ଅଧୈର୍ଯ୍ୟ ଅନୁଭବ କରିପାରନ୍ତି। ଫେବୃଆରୀ 20 ତାରିଖରେ ନୂତନ ଚନ୍ଦ୍ର ଆପଣଙ୍କ ଆର୍ଥିକ ଦ୍ୱିତୀୟ ଘରକୁ ଉଜ୍ଜଳ କରିବ ଏବଂ ସ୍ଥିରତା ପାଇଁ ଉଦ୍ଦେଶ୍ୟ ସ୍ଥିର କରିବା ପାଇଁ ଏହି ଶକ୍ତି ବ୍ୟବହାର କରିବାକୁ ପଡ଼ିବ। ଆଧ୍ୟାତ୍ମିକତାର ଦ୍ୱାଦଶ ଘରେ ଆଧ୍ୟାତ୍ମିକତା ଏବଂ ସୃଜନଶୀଳତାର ଗ୍ରହ ନେପଚୁନ୍ ସହିତ ଆପଣ ଅଧିକ ସହଜବୋଧ ଏବଂ ଆପଣଙ୍କ ଆଭ୍ୟନ୍ତରୀଣ ସ୍ୱଭାବ ସହିତ ସଂଯୁକ୍ତ ହୋଇପାରନ୍ତି। ଏହି ଶକ୍ତିକୁ ଆପଣଙ୍କ ଆଧ୍ୟାତ୍ମିକ ଦିଗକୁ ଅନୁସନ୍ଧାନ କରିବା ଏବଂ ଆପଣଙ୍କ ସୃଜନଶୀଳ ସମ୍ଭାବନାକୁ ବ୍ୟବହାର କରିବା ପାଇଁ ବ୍ୟବହାର କରିବାକୁ ପଡ଼ିବ। ଆର୍ଥିକ ଅଭିବୃଦ୍ଧି ଏବଂ ସ୍ଥିରତା ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଏକ ବଜେଟ୍ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସଫଳ ହୋଇପାରିବେ। ହିସାବିକ ବିପଦ ନେବାକୁ ପଡ଼ିବ ଏବଂ ନୂତନ ଅଭିଜ୍ଞତା ପାଇଁ ଖୋଲା ରହିବାକୁ ମଧ୍ୟ ପଡ଼ିବ, କିନ୍ତୁ ଆବେଗପୂର୍ଣ୍ଣ ନିଷ୍ପତ୍ତି ନେବାରୁ ଦୂରରେ ରହିବାକୁ ପଡ଼ିବ। ଆପଣ ଆପଣଙ୍କର ଆଧ୍ୟାତ୍ମିକ ଦିଗକୁ ଅନୁସନ୍ଧାନ କରିବାକୁ ହେବ ଏବଂ ଆପଣଙ୍କର ସୃଜନଶୀଳ ସମ୍ଭାବନାକୁ ବ୍ୟବହାର କରିବାକୁ ହେବ। ତ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଭବିଷ୍ୟବାଣୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭାବେ ସେୟାର କରନ୍ତୁ।